ରତ୍ନ ଭଣ୍ଡାର ନେଇ ନିରବ ସରକାର ଭିତର ରତ୍ନ ଭଣ୍ଡାର ସ୍ଥିତି ଦୁର୍ବଳ ଥିବା ଜାଣିବି ଆଇନ ବିଭାଗ ନିଦା ବିଷ୍ଣୁ ଅଗଷ୍ଟ 8ରେ ରତ୍ନ ଭଣ୍ଡାର ଯାଞ୍ଚ ଓ ମରାମତି ନେଇ ସରକାରଙ୍କୁ ଏଏସ୍ଆଇ ଲେଖିଥିବା ଏ ଚିଠିକୁ ଦେଖନ୍ତୁ ହେଲେ ଏ ଚିଠିର 40 ଦିନ ପରେ ବି ସରକାର ଚୁପ୍ ଆଇନ ବିଭାଗର ନିରବତା ଏବେ ଜଗନ୍ନାଥ ପ୍ରେମୀଙ୍କ ମନରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗରେ ପୂର୍ବରୁ ହାଇକୋର୍ଟରେ ଆବେଦନ କରିଥିବା ଅଭିଷେକ ଦାସ 10 ଦିନ ମଧ୍ୟରେ ରତ୍ନଭଣ୍ଡାର ନ ଖୋଲିଲେ ଆମରଣ ଅନଶନର ଚେତାବନୀ ଦେଇଛନ୍ତି ଅନ୍ୟପଟେ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗୁନି ଦାସ ମଧ୍ୟ ତୁରନ୍ତ ରତ୍ନଭଣ୍ଡାର ଖୋଲି ଏହାର ମରାମତି ଓ ରତ୍ନ ଅଳଙ୍କାର ଯାଞ୍ଚ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ଧମକ ଦେଇଛନ୍ତି ଦୁନିଆ ପ୍ରକାର କଥା ସେମାନେ ଉଠାଇଲେ କିନ୍ତୁ ତା ଦେହରେ କୌଣସି ଫଳପ୍ରଦ ହେଲାନି ତ ମୁଁ ଗତକାଲି ଚିଫ୍ ସେକ୍ରେଟେରୀଙ୍କୁ ଚିଠି ଲେଖିଛି ଯେ 10 ଦିନ ଭିତରେ ଆପଣ ରତ୍ନଭଣ୍ଡାର ଖୋଲିକି ତାର ଯାଞ୍ଚ କରନ୍ତୁ ଏବଂ କ'ଣ ସୁନା ଅଳଙ୍କାର ଅଛି କ'ଣ ଅଛି ତାକୁ ଠିକ୍ ଭାବରେ ଜନସାଧାରଣଙ୍କ ସାମ୍ନାକୁ ଆଣନ୍ତୁ ଏବଂ ସ୍ଥିତି କ'ଣ ଅଛି ରତ୍ନଭଣ୍ଡାର ତାକୁ ଆପଣ ଜନସାଧାରଣଙ୍କୁ ଜଣାନ୍ତୁ ତେଣୁ 10 ଦିନ ଭିତରେ ଯଦି ଆପଣ ନ ଜଣେଇବେ ତାହେଲେ ମୁଁ ଡେଫିନେଟଲି ମୁଁ ଅନଶନକୁ ଯିବି ସରକାର କାହିଁ ଖୋଲୁନାହାନ୍ତି ଏଇଟା କି ରହସ୍ୟ ଅଛି ଏଇଟା ରହସ୍ୟମୟ ରହିଯାଉଛି ପୁରା ନାଟକ ଚାବି ଯେଉଁ ହେଉଥିଲା ମହାନାଟକ ପରିଚାଳନା କମିଟି ଯେଉଁ ହେଉଛି ସେ ଗୋଟେ ପ୍ରହସନ ଆଜି ଖୋଲାତା କହୁଛି କି ହାତ ଟେକିବେ ସରକାର ଯାହା କହିବେ ହଁ କରିବେ ନ କଲା ଆନ୍ଦୋଳନ ହବ ଆମେମାନେ ଆନ୍ଦୋଳନ କରିବୁ ଯଦି ଚାବି ନ ପାଇଲେ ମାଜିଷ୍ଟ୍ରେଟ ଥିଲେ ଯଦି ଗୋଟେ ଘରେ କି ସୁଇସାଇଡ୍ କରେ ତାହେଲେ ତ ଚାବି ଭଙ୍ଗା ହବ ତ ଖୋଲା ହବ ଏଥିରେ ବଡ଼ କଥା କ'ଣ ତେଣୁକରି ଯିଏ ଆବେଦନ କରିଥିଲେ ହାଇକୋର୍ଟରେ ସିଏ ମଧ୍ୟ ବର୍ତ୍ତମାନ ଅନଶନରେ ବସିବାକୁ କହୁଛନ୍ତି ତେଣୁ ଆମେ ମଧ୍ୟ ତାକୁ ସମର୍ଥନ କରିବା ଉଚିତ କାରଣ ଏଇଟା ପ୍ରେସର ନ ରହିଲେ ଏଇଟା ଖୋଲା ହବନି ସମସ୍ତଙ୍କ ସାମ୍ନାକୁ ସତ ଆସିପାରିବ ନାହିଁ ରତ୍ନ ଭଣ୍ଡାରକୁ ନେଇ ସରକାର ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଥିବା ବେଳେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ରିପୋର୍ଟ ସରକାରଙ୍କର ମିଛକୁ ପଦାରେ ପକାଇଛି ପୂର୍ବରୁ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିଲେ ସରକାର ପ୍ରତି 3 ବର୍ଷରେ ରତ୍ନ ଭଣ୍ଡାର ଖୋଲିବାର ନିୟମ ଅଛି ହେଲେ 22 ବର୍ଷ ଭିତରେ ବିଜେଡି ସରକାର ଏହାକୁ ଥରୁଟିଏ ବି ଖୋଲିନାହାନ୍ତି ନା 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 କେବେ ହେଲେ ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ ଗଣତି ମଣତିକୁ ସରକାର ଯେତେବେଳେ ଭୟ କରୁଛନ୍ତି ତା ଭିତରେ କିଛି ନା କିଛି ଅଛି ଯାହାବେଳେ ରଘୁର ଦାସ କମିଶନ ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରାଯାଉନାହିଁ ଚାବି ହଜିବା ଗୋଟେ ବାହାନା ଚାବି ହଜିବା ସତ ନୁହେଁ ଚାବି ନିଶ୍ଚୟ ରହିଛି ଚାବି ନଥିଲେ ମଧ୍ୟ କଲେକ୍ଟର ଚାବିଟାକୁ ଭାଙ୍ଗିପାରିବେ ସେହି ଯେଉଁ ଚାବି ହଜିବା ବାହାନାରେ ଯେଉଁ ଜିନିଷ ଗଡ଼େଇ ଦିଆଯାଉଛି ସେଟା ଲୋକଙ୍କୁ ବ୍ୟଥିତ କରୁଛି ଏବଂ ରତ୍ନଭଣ୍ଡାର ରହସ୍ୟମୟ ନୁହଁ ବର୍ତ୍ତମାନ ସରକାରଙ୍କ ଆଚରଣ ବେଶୀ ରହସ୍ୟମୟ ବୋଧ ହେଉଛି ଯଦି ରତ୍ନଭଣ୍ଡାର ଆଉ କିଛି ନଥିବ ଜଗନ୍ନାଥ ଟଙ୍କା ଦେବସ୍ଵ ବ୍ରହ୍ମସ୍ଵ ରାଜସ୍ଵ ଯିଏ ଖାଏ ଧ୍ୱଂସ ହୋଇଯାଏ କେତେବେଳେ ଚାବି ହଜିଲା ତ କେତେବେଳେ ବିଚା ହଜିଗଲା ଚାବିର ଓଲଟା ହେଉଛି ବିଚା ବିଚା ହଜିଗଲା କେତେବେଳେ ହଜିଯାଉଛି କେତେବେଳେ କଲେକ୍ଟର କହୁଛନ୍ତି ଫାଇଲ ଭିତରେ ମିଳିଲା ତ କେତେବେଳେ କହୁଛନ୍ତି ରଜାହାରଙ୍କ ପାଖରେ ଅଛି ସେଇଟା ପୋଲିସ ଫୋର୍ସ ରଖିକରି ଚାବି ଭାଙ୍ଗିକରି ଖୋଲିବା ଦରକାର ଏବଂ ଗଣତି ହେବା ଦରକାର 2-3 ଆବେଦନ ଅଛି ସେଇ ଯେଉଁ ରିଟ୍ରେ ପ୍ରେୟର ଅଛି ତା ଭିତରେ ଗୋଟେ ଅଛି ସିବିଆଇ ଇନକ୍ୱାରୀ କରିବା ସିବିଆଇ ଦ୍ୱାରା ଇନକ୍ୱାରୀ କରିବା ପାଇଁ ଯେଉଁ ଚାବି ହଜିଯାଇଛି ବୋଲି ମଝିରେ ଇସ୍ୟୁ ହୋଇଥିଲା କି ରତ୍ନଭଣ୍ଡାର ଚାବି ହଜିଯାଇଛି ସେଠି ଅଛି କି ନାହିଁ କ'ଣ ପାଇଁ ଖୋଲାଯାଉନି ଏତେ ବର୍ଷ ହେଲାଣି କ'ଣ ପାଇଁ ଜଗନ୍ନାଥଙ୍କର ବେଶ ହେଉନାହିଁ ଏହାର ଯେଉଁମାନେ ଏଇ ଅଥରିଟି ଏଥିପାଇଁ ଦାୟୀ ସେମାନଙ୍କ ଏଗେନ୍ଷ୍ଟରେ ଆକ୍ସନ ହେବ କାହିଁକି ରତ୍ନଭଣ୍ଡାର ଖୋଲିବ ବୋଲି ପଚାରିଲେ ଶୁଣନ୍ତୁ କେମିତି ଖାମଖିଆଲ ଢଙ୍ଗର ଉତ୍ତର ରଖୁଛନ୍ତି ଉନ୍ନୟନ ପ୍ରଶାସକ କେଉଁଟା କେବେ ଲେଖିଛନ୍ତି ନା ପାଇଛୁ ଆମେ ଆମର ହସ୍ତଗତ ଅଛି ରିପ୍ଲାଇ ଆମେ ସେଟା ମ୍ୟାନେଜିଂ କମିଟି ୱିଲ୍ ଟେକ୍ ଏ ଡିସିସନ ରତ୍ନ ଭଣ୍ଡାରକୁ ନେଇ ଦିନକୁ ଦିନ ବିବାଦ ବଢ଼ୁଥିବା ବେଳେ ଆଗାମୀ 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ସ୍ଥାନ ପାଉଛି କି ନାହିଁ ଏବେ ତା ଉପରେ ସମସ୍ତଙ୍କ ନଜର ସେପଟେ ନିଷିଦ୍ଧାଞ୍ଚଳ ବାହାରେ ହିଁ ହେବ ରିସେପ୍ସନ ସେଣ୍ଟର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଧୀନରେ ହେବାକୁ ଥିବା ରିସେପ୍ସନ ସେଣ୍ଟର ନିର୍ମାଣ ପାଇଁ ମିଳିଲା ଏନ୍ଓସି ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ଏନ୍ଏମ୍ଏ ବୈଠକରେ ଏନ୍ଓସି ଦେବାକୁ ସୁପାରିଶ କରାଯାଇଛି ସଂରକ୍ଷିତ ଐତିହ୍ୟଠାରୁ 101.50 ମିଟର ଦୂରରେ ନିର୍ମାଣ ହେବ ଏହି ରିସେପ୍ସନ ସେଣ୍ଟର ପୂର୍ବରୁ ରିସେପ୍ସନ ସେଣ୍ଟର ନିଷିଦ୍ଧାଞ୍ଚଳରେ ନିର୍ମାଣ ହେଉଥିଲା ଯାହାକୁ ନେଇ ବିବାଦ ଦେଖାଦେଇଥିଲା ଭୁବନେଶ୍ୱରରୁ ଦୀପଜ୍ୟୋତି ମହାନ୍ତି କଟକରୁ ଇମ୍ରାନ ଖାନ୍ ଓ ବିଶ୍ୱଜିତ ଦାସଙ୍କ ସହ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍